ନମ୍ବର 1 ରମ୍ୟ କ୍ରିଷ୍ଣା। ତାଙ୍କ ପୁଅଙ୍କ ନାମ ରିତିକ ବଂଶୀ। ଫେବୃଆରୀ 2005ରେ ଜନ୍ମ ହେଇଛନ୍ତି। ନମ୍ବର 2 ରାଣୀ ମୁଖାର୍ଜୀ। ଅଧିରାଜ ଚୋପଡ଼ା। ଫେବୃଆରୀ 2015ରେ ଜନ୍ମ ହେଇଛନ୍ତି। ନମ୍ବର 3 ନୟନତାରା। ତାଙ୍କର ଟ୍ୱିନ୍ସ ପୁଅ ଅଛନ୍ତି। ତାଙ୍କ ନାମ ରୁଦ୍ରନୀଲ ଏଣ୍ଡ ଉଲଗ ଦୈବିକ। ଅକ୍ଟୋବର 2022ରେ ଜନ୍ମ ହେଇଛନ୍ତି। ନମ୍ବର 4 ୟାମି ଗୌତମ। ତାଙ୍କର ପୁଅଙ୍କ ନାମ ବେଦାବିଦ ଦାର। ମେ 2024ରେ ଜନ୍ମ ହେଇଛନ୍ତି। ନମ୍ବର 5 ସମନ କାସିମ। ତାଙ୍କ ପୁଅଙ୍କ ନାମ ହମଦାନ ଆସିଫ ଅଲି। ଏପ୍ରିଲ 2023ରେ ଜନ୍ମ ହେଇଛନ୍ତି। ନମ୍ବର 6 ଜ୍ୟୋତିକା। ତାଙ୍କର ଗୋଟାଏ ପୁଅ ଏଣ୍ଡ ଝିଅ ଅଛନ୍ତି। ତାଙ୍କ ଝିଅଙ୍କ ନାମ ଦିଆ ସୂର୍ୟା। ଅଗଷ୍ଟ 2007ରେ ଜନ୍ମ ହେଇଛନ୍ତି ଏଣ୍ଡ ତାଙ୍କ ପୁଅଙ୍କ ନାମ ଦେବ ସୂର୍ୟା। 2010ରେ ଜନ୍ମ ହେଇଛନ୍ତି। ନମ୍ବର 7 ଆଲିଆ ଭାଟ। ତାଙ୍କ ଝିଅଙ୍କ ନାମ ରାହା କପୁର। ନଭେମ୍ବର 2022ରେ ଜନ୍ମ ହେଇଛନ୍ତି। ନମ୍ବର 8 ଶ୍ରିୟା ଶରଣ। ତାଙ୍କ ଝିଅଙ୍କ ନାମ ରାଧା ଶରଣ। ଜାନୁଆରୀ 2021ରେ ଜନ୍ମ ହେଇଛନ୍ତି। ନମ୍ବର 9 ଅନୁଷ୍କା ଶର୍ମା। ତାଙ୍କର ଗୋଟାଏ ପୁଅ ଏଣ୍ଡ ଝିଅ ଅଛନ୍ତି। ତାଙ୍କ ଝିଅଙ୍କ ନାମ ଭୂମିକା। ଜାନୁଆରୀ 2021ରେ ଜନ୍ମ ହେଇଛନ୍ତି। ତାଙ୍କ ପୁଅଙ୍କ ନାମ ଅକ୍ଷୟ। ଫେବୃଆରୀ 2024ରେ ଜନ୍ମ ହେଇଛନ୍ତି। ନମ୍ବର 10 ରାଧିକା ପଣ୍ଡିତ। ତାଙ୍କର ଗୋଟାଏ ପୁଅ ଏଣ୍ଡ ଝିଅ ଅଛନ୍ତି। ତାଙ୍କ ଝିଅଙ୍କ ନାମ ଆର୍ୟା ୟାଶ। ଡିସେମ୍ବର 2018ରେ ଜନ୍ମ ହେଇଛନ୍ତି ଏଣ୍ଡ ତାଙ୍କ ପୁଅଙ୍କ ନାମ ୟାତର୍ବ ୟାଶ। ଅକ୍ଟୋବର 2019ରେ ଜନ୍ମ ହେଇଛନ୍ତି। ନମ୍ବର 11 କାଜଲ ଅଗ୍ରୱାଲ। ତାଙ୍କ ପୁଅଙ୍କ ନାମ ନେଲ କିଚଲୁ। ଏପ୍ରିଲ 2022ରେ ଜନ୍ମ ହେଇଛନ୍ତି। ନମ୍ବର 12 ପ୍ରଣୀତା ସୁବାସ। ତାଙ୍କର ଗୋଟାଏ ପୁଅ ଏଣ୍ଡ ଝିଅ ଅଛନ୍ତି। ତାଙ୍କ ଝିଅଙ୍କ ନାମ ଅର୍ଣ୍ଣା। ଜୁନ 2022ରେ ଜନ୍ମ ହେଇଛନ୍ତି ଏଣ୍ଡ ତାଙ୍କ ପୁଅଙ୍କ ନାମ ଜାଲ କ୍ରିଷ୍ଣା। ସେପ୍ଟେମ୍ବର 2024ରେ ଜନ୍ମ ହେଇଛନ୍ତି। ନମ୍ବର 13 ଅମଲ ପୁଲ। ତାଙ୍କ ପୁଅଙ୍କ ନାମ ଲେଲ। ଜୁନ 2024ରେ ଜନ୍ମ ହେଇଛନ୍ତି।